ଫ୍ରେଣ୍ଡସ୍ ମାନେ ପଚାରୁଥିଲେ, ତୁମେ ସପୁରୀ ପଣସ କିପରି ଭାବରେ କାଟ ଘରେ? ସେଇଥିପାଇଁ ଆଜି ମୁଁ ନେଇକି ଆସିଛି ସପୁରୀ ପଣସକୁ କିପରି ଆମେ ଘରେ ଆସାନ ତରିକାରେ ଆମେ କାଟିବା, ମାନେ ବହୁତ ସରଳ ଉପାୟରେ ଆମେ କିଭଳି ଆମେ କାଟିପାରିବା ଘରେ। ସବୁ ଲୋକ ତ ମ୍ୟାକ୍ସିମମ୍ ବଜାରରୁ ହିଁ କାଟିକି ନେଇକି ଆସନ୍ତୁ। ଆଜି ଆମେ ଦେଖିବା ସପୁରୀ ପଣସଟିକୁ କିଭଳି ଭାବରେ ଆମେ କାଟିପାରିବା ଘରେ, ଆଉ ସେଇଟା ବହୁତ ସରଳ ଉପାୟରେ କିଭଳି କାଟିବା, ସେଇଟା ଆମେ ଚାଲନ୍ତୁ ଆଜି ଦେଖିନେବା। ପ୍ରଥମେ ଆମେ ଗୋଟେ ସପୁରୀ ପଣସ ନେବା। ସପୁରୀ ପଣସ ଏ ତାକୁ ଆଗ ସାଇଡ଼୍ରେ ଏଇଭଳି କାଟି ନେବା। ମୁଁ ଏଇଭଳି ସପୁରୀ ପଣସ ନେଇଛି, ଆଉ ୟାକୁ ଆମେ ଏଇଭଳି ପତଳା ଚାକୁରେ ଆମେ ଧୀରେ ଧୀରେ ଆକୁ ଏଇଭଳି ଭାବରେ କାଟିକି ବାହାର କରିନେବା। ଆପଣ ଯେଉଁ ସ୍ପିଡ଼ରେ ଆପଣଙ୍କର ଅଛି, ସେଇ ସ୍ପିଡ଼ରେ ଆପଣ କାଟିପାରନ୍ତି। ଧୀରେ ବି କାଟିପାରନ୍ତି ଆଉ ଜଲ୍ଦି ବି କାଟିପାରନ୍ତି। ଏଇ ଭାବରେ ପତଳା ପତଳା ଇଏ କରି, ଲେୟାର କରିକି ଉପର ଭାଗଟାକୁ ଏଇଭଳିକି କାଟିକି ସଫା କରିନେବା। ଦେଖିବ, ସପୁରୀ ପଣସଟା ସବୁବେଳେ ଯେତେବେଳେ କିଣିବେ, ଯେଉଁ ହଳଦିଆ କଲର୍ରେ ହେଇଥିବ, ସେଇ ସପୁରୀ ପଣସଟା ଆଣିଲେ ସେଇଟା ମିଠା ହେଇଥାଏ। ଆଉ ଯେଉଁ ସାଉଣ୍ଡିଆ, ମାନେ ପତ୍ର କଲର୍ ଯେଉଁ ହୁଏ ତ ଗ୍ରୀନ୍ କଲର୍, ସେଇ କଲର୍ଟା ଆଣିଲେ ସେଇଟା ଟିକେ ଖଟା ଲାଗେ। ସେଇଥିପାଇଁ ଯେବେ ବି ଆପଣ ନେଇକି ଆସିବେ ସପୁରୀ ପଣସଟି, ଆଉ ଏଇ ହଳଦିଆ କଲର୍ ଥିବ, ସେଇଭଳି ନେଇକି ଆସିବେ। ଆଉ ଏଇଭଳି ଭାବରେ ଦେଖନ୍ତୁ, ଚୋପା ଗୁଡ଼ାକୁ ମୁଁ ଚାଞ୍ଚି ଦେଇଛି। ଆଉ ଯେଉଁ ଡଟ୍ ଡଟ୍ ପରିକା ବିନ୍ଦୁ ବିନ୍ଦୁ ଯେଉଁ ଆମର ରହୁଛି, ସେଇଟାକୁ ଆମେ କିଭଳି କାଟିବା, ଚାଲ ଦେଖିବା। ଆକୁ ଏଇଭଳି ଭାବେ ତେର୍ଛାରେ ରଖିକି ଏପଟେ ଥରେ ଇଏ କରି କାଟିବେ, ସେପଟେ ଥରେ ଟିକେ ତେଢ଼ା କରି କାଟିବେ। ଏପଟେ ଥରେ ଟିକେ ତେଢ଼ା କରିଦେବେ, ସେପଟେ ପୁଣି ଟିକେ ତେଢ଼ା କରିକି ଏଇଭଳି ଭାବରେ କାଟି ନେବେ। ଏଇଟା କାଟିକି ଖାଇଲେ ଭଲ ହେଇଥାଏ। ଆଉ ଏଇଟା ଯଦି ଥିବ, ସେଇଭଳିଆ କାଟିକି ଆପଣ ଖାଇବେ, ତାହେଲେ ଖାଇବା ଭଲ ଟେଷ୍ଟି ଲାଗିବ ନାହିଁ। ଯେମିତି ଲାଗିବ କି କିଛି କଣ୍ଟା ଚୋବିଲା ଭଳିକି ପାଟିରେ ଲାଗେ। ସେଇଥିପାଇଁ ୟାକୁ ଏଇଭଳି ଭାବରେ କାଟିକି ଖାଆନ୍ତି। ଏଇଭଳି ତାକୁ ଏଇପରି ଇଏ କରିକି କାଟି ନେବେ। ଆଉ ଯେବେ ବି କାଟନ୍ତି, ପତଳା ଚାକୁରେ କାଟିଲେ ସେ କାଟିବାଟା ଭଲ କାଟିପାରିବେ। ଆଉ ବହୁତ ସରଳ, ଆପଣ ଦେଖିପାରୁଥିବେ, ବହୁତ ଶୀଘ୍ର ଆପଣ 2 ମିନିଟ୍ରେ ହିଁ ୟାକୁ କାଟିକି ତିଆରି କରିପାରିବେ। ବେଶୀରୁ ବେଶୀ 5 ମିନିଟ୍ ଲାଗିବ, ତାଠୁ ଅଧିକ ଲାଗିବ ନାହିଁ। ଆଉ ଦେଖନ୍ତୁ, ଏଇଭଳି ଭାବରେ ମୁଁ ୟାକୁ ସରଳ ଉପାୟରେ କେତେ ସୁନ୍ଦର ଭାବରେ କାଟିକି ଏଇ ଚୋପା ଗୁଡ଼ାକ ସବୁ ଛଡ଼େଇ ଦେଇଛି। ଆଉ ଇଏ ଦେଖନ୍ତୁ, ଆଉ ଟିକେ ଅଛି, ୟାକୁ କାଟିଦେଲେ ସଫା ହେଇଯିବ। ଆଉ ୟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟାକୁ ମୁଁ କାଟିକି ନେଇଛି। ଆପଣ ୟାକୁ ଧୋଇକି କାଟିବେ, ନହେଲେ କାଟିକି ଏଇଭଳି ଭାବରେ ଧୋଇକି ସଫା କରିଦେବେ। ଏଇଭଳି କାଟିକି ପୁଣି ଆଉ ଥରେ ଧୋଇପାରିବେ। ଆଉ ଏଇଭଳି ଭାବରେ କେତେ ସୁନ୍ଦର ଲାଗୁଛି ନା କି? ଏଇଭଳି କାଟି ସବୁ ଭାବରେ ସବୁ ଗୁଡ଼ିକ ମୁଁ କାଟିକି ସଫା କରିଦେଇଛି। ଆଉ ଉପରେ ହିସ୍ସା ଯେଉଁ ଆମେ ଧରିକି କାଟୁଥିଲେ, ତାକୁ ବି ଡଣ୍ଠଲଟା, ସେଇଟାକୁ ବି କାଟିକି ବାହାର କରିଦେବେ। ଆଉ ଯେଉଁଗୁଡ଼ା ଆମେ ଛୋଟ ଛୋଟ ପିସେସ୍ କାଟିକି ନେଇଥିଲେ, ତାକୁ କ'ଣ କରିବା? ଗୋଟେ ମିକ୍ସି ଜାର୍ରେ ଆମେ ପକାଇଦେବା। ସେଇଠି ଲୁଣ ଟିକେ, କାଲି ମିର୍ଚ ପାଉଡ଼ର, ଗୋଲମରିଚ ପାଉଡ଼ର ଟିକେ ଆଉ ସେନ୍ଧା ନମକ ପକାଇକି, ଚାଟ ମସଲା ପକାଇକି ତାକୁ ଜୁସ୍ ବନେଇକି ବି ପିଇପାରିବେ। ତାକୁ ବେସନ କରିକି ଜୁସ୍ ବନେଇକି ତାକୁ ପିଇପାରିବେ। ଜୁସ୍ କରିକି ତାକୁ ଛାଣିକି ପିଇବେ, ନହେଲେ ସେମିତି ପିଇଲେ ସେଇଟା ବି ଭଲ ଲାଗିବନି। ତ ତାପରେ ତାକୁ ଏଇଭଳି ଭାବରେ ପିସେସ୍ କରିନେବେ। ପିସେସ୍ ନିଜ ହିସାବରେ ଛୋଟ ବଡ଼ ଯେମିତି ଆପଣ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପିସେସ୍ କରିନେବେ। ଯଦି ଆପଣଙ୍କ ମଝି ପାର୍ଟଟା ଟିକେ ହାର୍ଡ଼ ଥାଏ, ସେଇଟା ବି ଆପଣଙ୍କୁ ଯଦି ଭଲ ଲାଗୁନି, ସେଇଟା ବି ଆପଣ କାଟିକି ବାହାର କରିକି ଖାଇପାରନ୍ତି। ଆଉ ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ମୁଁ ୟାକୁ କାଟି ନେଇଛି। ଆଉ ୟାକୁ ଟିକେ ଟେଷ୍ଟି କରିବା ପାଇଁ, ଟିକେ ତାର ଟେଷ୍ଟ ଭଲ ହେବା ପାଇଁ ଏଠି ମୁଁ ପକାଉଛି ଲୁଣ, ମାନେ କଳା କଳା ଲୁଣ ଯେଉଁଟା, ସେଇଟା କଳା ଲୁଣ ଟିକେ ମୁଁ ପକାଇ ଦେଉଛି, ୟାନି ବ୍ଲାକ୍ ସଲ୍ଟ। ଆଉ ୟାକୁ ଟିକେ ଉପରେ ପକାଇ ଦେଉଛି ଚାଟ୍ ମସଲା। ତାର ଚାଟ୍ ମସଲାଟା ଆଣିଲେ ଟିକେ ଟେଷ୍ଟଟା ଭଲ ଆସେ ନା, ମାର୍କେଟରେ ଆମକୁ ଏଇଭଳି ଭାବରେ ପକାଇକି ଦିଅନ୍ତି। ତା ଉପରେ ଟିକେ ମୁଁ ପକାଉଛି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର, ଆପଣଙ୍କୁ ଯଦି ଟିକେ ଇଏ ଲଙ୍କା ଇଏ ଦରକାର, ତାହେଲେ ଲଙ୍କା ପାଉଡ଼ର ଟିକେ ପକାଇଦେବେ ଆଉ ଗୋଲମରିଚ ପାଉଡ଼ର ଟିକେ ପକାଇଦେବେ। ତାପରେ ୟାକୁ ଷ୍ଟିକ୍ ଲଗେଇକି ୟା ସ୍ପୁନ୍ ବାଲା, ଯାହା ଯେମିତି ଆପଣ ଖାଇବା ପାଇଁ ଇଚ୍ଛା ଅଛି, ସେଇଭଳି ଆପଣ ଏପରି ଖାଇକି ଖାଆନ୍ତୁ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍ ବଟନ୍ କରିଦେବେ ଦେବେ, ତାକି ନୋଟିଫିକେସନ୍ ସମସ୍ତଙ୍କ ପାଖରେ ଆଗରେ ଆପଣଙ୍କ ପାଖରେ ପହଞ୍ଚିଯିବ।